ଗଞ୍ଜାମର ଏମିତି ଏକ ଗାଁ ରହିଛି ଯେଉଁଠି ପକ୍କା ଘର ଦେଖିବାକୁ ସ୍ୱପ୍ନ। ଗାଁରେ ରହିଛି ପୁରୁଣା ଭଙ୍ଗା ନୂଆଣିଆ ଘର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବୁଡ଼ୁରୁଙ୍ଗୁ ପଞ୍ଚାୟତର ଏ ହେଉଛି ନୂଆ ଗାଁ। ନେତାଙ୍କ ପ୍ରତିଶ୍ରୁତି ଏଠି ଧୂଆଁ ବାଣ ସାଜିଛି। ବର୍ଷ ପରେ ବର୍ଷ ବିତି ଯାଉଛି। ନୂଆ ନୂଆ ସରପଞ୍ଚ ଆସୁଛନ୍ତି, ହେଲେ ବଦଳୁନି ଗାଁର ଚିତ୍ର। ଭଙ୍ଗା କୁଡ଼ିଆ ଘର ଓ ପଲିଥିନ ତଳେ ହିଁ ସୀମିତ ରହିଛି ଏମାନଙ୍କ ଜୀବନ। କାହାର ଘରେ ଛପର ନାହିଁ ତ ଆଉ କାହାର ଘରେ ଭଙ୍ଗା ଟିଣ ଯୋଡ଼ା ହୋଇଛି। କାହା ଘରକୁ ବେତ ଭରସା, କେବଳ ଜଣେ କି ଦୁଇଜଣ ନୁହଁ, ଗାଁର ସମସ୍ତଙ୍କ ଘରର ସମାନ ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ। ପାଞ୍ଚ ପାଟକ ହେଲାଣି ଆମକୁ ବାସଖଣ୍ଡେ ମିଳୁନି, ତେଣୁକରି ପାଣି ଯୋଜନାରେ ବି ହେଲେ ଆମେ ପ୍ରତିପୋଷଣ ହେଇପାରୁନୁ। ଖାଲି ଚାଉଳ ମୁଠାରେ ଦେଲେ କ'ଣ ସେତିକ ଖାଇକି ଆମେ ରହୁ କି? ପାଣି ମାନେ ତ ପିଇବାର ଅଛି, ତାହେଲେ ହେଇପାରୁନି। ଏବେ ଯଦି କହିଲେ କହୁଛନ୍ତି କ'ଣ ନା, ଭୋଟ୍ ନ ଦେଇକି ତୁମେ ଏତେ ଗୁରାଳି ହେଉଛ କାଣ? ଭୋଟ୍ ଦିଅ, ଭୋଟ୍ ପରେ ତୁମ ଘର ଦିଆ ହେଉଛି କି ନାହିଁ? ପାଞ୍ଚ ପାଳି ଗଲାଣି ହେଇ ପାଞ୍ଚ ପାଟକ ହେଲେ ହେଲେ ଖାଲି ଦେବୁ ଦେବୁ ବୋଲି କହୁଛନ୍ତି, ତାପରେ ହେଇପାରୁନି। ସେଇଟା ଯାହା କହିଲେ ହେଲେ ଏଇଥର ଭୋଟ୍ ନିମା ଆମେ କାହାକୁ ହେଲେ ଦେବୁନୁ, ଭୋଟ୍ ଦେବେନି ନାଇଁ। ଆମର ଯାହା ଏ ହାନି ନାଭ ଆମର ବହନ କଲେ ଆକା ବାସଗୃହ ଆଉ ଇନ୍ଦିରାବାସ, ତେଣୁକରି ଆମର ପିଇବା ପାଣି ଚୌପାଟେ ଆଉ ଇଏ ଗୁହାଳ ଟିଏ ଜନ୍ତୁପତି ଉପରକୁ ଯଦି ସବୁ ଯାକ ଯଦି କରିପାରିବେ ବୋଇଲେ ବଣ୍ଡରୁ ସାଇନ୍ କରିକି ଆମେ କହୁ ନେଖ, ତାପରେ ଆମେ ଯାହା ଭୋଟ୍ ଦେବା କଥା ଦେବୁ। ଗାଁରେ କେବଳ ଘର ମିଳିନି ତା ନୁହେଁ, ଏହି ଗାଁରେ ଆଜି ପର୍ଯ୍ୟନ୍ତ ପାଣି ଟିକିଏ ମଧ୍ୟ ବ୍ୟବସ୍ଥା ନାହିଁ, ଯାହାଫଳରେ ଆଜି ମଧ୍ୟ ଗ୍ରାମବାସୀଙ୍କୁ ନାଳ ପାଣି ଭରସା। ଗାଁଟି ଜଙ୍ଗଲ ନିକଟରେ ଥିବାରୁ ବିଭିନ୍ନ ସମୟରେ ଜଙ୍ଗଲୀ ଜନ୍ତୁଙ୍କ ଭୟ ରହିଛି। ନିର୍ବାଚନ ସମୟ ଆସିଲେ ମାଳ ମାଳ ନେତା ଗାଁରେ ପହଞ୍ଚି ଯାଆନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲା ପରେ ଆଉ ପଚାରେ କିଏ? ହେଲେ ଚଳିତ ନିର୍ବାଚନରେ ଆଉ ଠକାମିରେ ପଡ଼ିବାର ନାହିଁ। କୋର୍ଟ ପେପରରେ ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ଭୋଟ୍ ଦିଆଯିବ ବୋଲି ସିଧା ସିଧା ଜଣାଇଛନ୍ତି ଗ୍ରାମବାସୀ। ସେମାନଙ୍କୁ ଆମକୁ ଦିଅ ବଣ୍ଡ ପେପର ସାଇନ୍ କରିବ, ଭୋଟ୍ ଦେବୁ ନହେଲେ ଆମେ ଭୋଟ୍ ଦେବୁନୁ। କ'ଣ ବୋଲି ବଣ୍ଡ ପେପର ସାଇନ୍ କରିବ? ଆମକୁ ଘର ଦେବେ, ଗୁହାଳ ଦେବେ, ଆମକୁ ପାଣି ସୁବିଧା ଦେବେ, ଏତିକ ଯଦି ଆମକୁ ଦେବେ ବୋଲେ ଆମେ ଭୋଟ୍ ଦେବୁ, ନହେଲେ ଆମେ ଭୋଟ୍ ଦେବୁନୁ। ଆଚ୍ଛା, ଯଦି ବଣ୍ଡ ପେପର ସାଇନ୍ କରି ପରେ ନ ଦେବେ? ନ ଦେଲେ କେସ୍ କରୁ, ଯେଉଁ ବଣ୍ଡ ପେପରଟା ଦେଇଥିବେ। ଏହି ଗାଁକୁ କେବେ ସରକାରୀ ସହାୟତା ଯୋଗାଇବ ଜିଲ୍ଲା ପ୍ରଶାସନ, ନା ଏଥର ବି ନିର୍ବାଚନ ସରିଲେ ନେତାଙ୍କ କଥା ସରିବ? ଏଠାରେ 18 ପରିବାର ବାସ କରନ୍ତି, ତେବେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି ଆବାସଟିଏ କିମ୍ବା ପାଣି ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏବେ ପୁଣି ପଞ୍ଚାୟତ ନିର୍ବାଚନ ଆସିଛି, ମାଳ ମାଳ ସୁଅ ଛୁଟିଛି ନେତାଙ୍କର, ଆଉ ମିଳୁଛି ପ୍ରତିଶ୍ରୁତି, ହେଲେ ପରେ ନିର୍ବାଚନ ପରେ ଆଉ କାହାର ଦେଖା ନାହିଁ। ତେବେ ଦେଖିବାର ରହିଲା କେବେ ଏଥିପ୍ରତି ପ୍ରଶାସନ ନଜର ପଡ଼ୁଛି ଓ ଏହି ଗ୍ରାମର ବାସିନ୍ଦାଙ୍କର ଉନ୍ନତି ହୋଇପାରୁଛି ଏବଂ ସରକାରୀ ସୁବିଧା ପାଇପାରୁଛନ୍ତି। ନୂଆପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।